ହ୍ୟାଲୋ ଗାଇଜ୍, ଆମର ଆଜି ଗୋଟେ ସ୍ପେଶାଲ ଘାଣ୍ଟଟେ ହେବ। ଚିଙ୍ଗୁଡ଼ି ଘାଣ୍ଟ, ମାଳ ମାଛ, ଦେଶୀ ମାଳ ମାଛ ପକେଇକି ଆମର ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହେବ। ଆଉ ଏଇଟା ଆମର ଶିଳା ମାଛ। ଶିଳା ଶିଳା ମାଛ ଏତେ ବଡ଼ ବଡ଼ ଶିଳା, ବଡ଼ ଇଏ ଗୋଟେ ଟାଇପ୍ର। ଏବେ ଆମର ମାମୁନୁ କହିଦେଲୁ, ଆମର ଆଜି କ'ଣ ହେଉଛି? ମାଛ ତରକାରୀ। କି ମାଛ ତରକାରୀ? ସାଙ୍ଗମାନେ, ତରକାରୀ। ଆଜି ଆମର ମାମୁନୁ ବି ମାଳ ମାଛ କହିଦେଲେ, ଆମର ଘାଣ୍ଟ ମାଛ ତରକାରୀ ହେବ ଆଜି। ସେଥିପାଇଁ ଟିକେ ୱେଟ୍ କରନ୍ତୁ ଆମର ତେଣୁ ଲାଇକ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟ କରିବେ। ଆଉ ମାମୁନୁ କହିଦେଲା, ତମମାନେ କରିବ ସବୁ ହେଲା। ଯେହେତୁ ଆମେ ଆମ ଫେସ୍କୁ ଦେଖାଉନୁ, କେବଳ ଆମ ରେସିପିଟାକୁ ହିଁ ଫୋକସ୍ କରୁ। ମୋର ଏଇ ତାପରେ ମୋ ବୋଉ ଆମର କଡ଼ା ବସେଇ ଦେଲେ, ଆମର ଛଣ ଜାଳିକି ସେ ତାର ଭାଜିବ ମାଛ ଚିଙ୍ଗୁଡ଼ି, ମାଳ ମାଛ ଚିଙ୍ଗୁଡ଼ି ଭାଜି ଭୁଜି ଦେଇକି ତାର ସେ ସାଙ୍ଗ ଅଫିସ୍ ପଳେଇବ, ମୁଁ ମୋର ରୋଷେଇ କରିବି। ସିଏ ତାର ଭଜା ଭୁଜି କରୁଛି, ମୁଁ ମୋର ଭିଡ଼ିଓ କରିବାରେ ଚାଲିଛି। ଏଇଟା ହେଉଛି ମୋ ଆମ ମାଟି କାନ୍ଥରେ ଗୋଟେ ସୁନ୍ଦର ଚିତ୍ରଟା କାଟିଛି। ଆପଣମାନଙ୍କୁ ଭଲ ଲାଗୁଛି ନା? କମେଣ୍ଟ କରି କହିବେ। ମୁଁ ଏବେ ଭାତ ପାଇଁ ଚାଉଳ ପକାଇଦେଲି ହାଣ୍ଡିରେ। ତାପରେ ଆମର ଭାତ ହେଇ ଆସିଲେ ମୁଁ ମୋର ପନିପରିବା କାଟି ରୋଷେଇ କରିବି। ଏଇ ଭଲ ଲାଗୁଛି ଏଇଟା। ଆଉ ମୁଁ ଏବେ ଯେଉଁ ଭେଣ୍ଡାଟାକୁ କଟ୍ କଟ୍ କେଚ୍ କେଚ୍ କରି କାଟିଦେଲି, ବାଇଗଣକୁ ଚିନ ଚିନ କରି କାଟିଦେଲି, ଆଉ ଆଳୁକୁ ମୁନ ମୁନ କରି କାଟିଦେଲି। ତାପରେ ଆମର ମାରିସକୁ ଖଟ ଖାଟ ଖଟ ଖାଟ କରି କାଟିଦେନି। ନା ନା, ଖଟ ଖଟ କରି କାଟିଦେଲା ନେ। ଆଉ କାଠିଟା ଖୋଲିକି ତରକାରୀ ପଡ଼ିବ ତ ଚୁବେଇବା। ଆଉ ଭାତଟାକୁ ଗାଳିଦେଲି। ତାପରେ ଆମର ଅଦା ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ ନ କରି ମୁଁ ତାକୁ କ'ଣ କଲି ନା ଛେଚିକି ପକେଇଲି, କଡ଼ାରେ ଛେଚିକି ପକେଇଲି। ଭଲ ଲାଗୁଛି ଏଇଟା। ଛେଚିକି ପକେଇଦେଲି। ତାପରେ ଏବେ ଆମର ମସଲାଟାକୁ କଷିବା, ଯେପର୍ଯ୍ୟନ୍ତ ସେ ମସଲାରେ ପାଣି ନ ମରିଛି। ମସଲା ଆମର କଷା ଚାଲିଛି। ତାପରେ ଆମେ ଟମାଟୋ ବି ପକେଇଦେଲେ। ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଜମା ପକାଏନି, ସବୁବେଳେ କାଟିକି ହିଁ ପକେଇବେ, ତାର ଟେଷ୍ଟ ଅଲଗା। ଗ୍ରାଇଣ୍ଡିଙ୍ଗ ତାର ଟେଷ୍ଟକୁ ହିଁ ନେଇଯାଉଛି କୁଆଡ଼େ ଉଡ଼େଇ ଆଡ଼େଇ। ଜମା ବି ଦେଶୀ ଷ୍ଟାଇଲର ଖାଇବା ଲାଗୁନାହିଁ ଆଗ ଟାଇପ୍ର। ଖାଲି ସେ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗରେ ଭଲ ଲାଗୁନି ତରକାରୀ ଗୁଡ଼ାକ ସବୁ। ଯେତିକି ଆମର ପାରମ୍ପରିକ ପ୍ରଣାଳୀରେ ରୋଷେଇ କରିବା, ତରକାରୀଟା ଆଉ ମସ୍ତ ଲାଗିବ। ସେଥିପାଇଁ ମୁଁ ଜମା ବି ଗ୍ରାଇଣ୍ଡିଙ୍ଗ ଆମର ଥିଲେ ବି ମୁଁ ତାକୁ ୟୁଜ୍ କରୁନି। ସବୁବେଳେ ଗୋଟେ ସ୍ପେଶାଲ ରୋଷେଇ କରିବା ସମୟରେ ମୁଁ ମୋର କ'ଣ କରେ ନା, ସବୁବେଳେ ଛେଚିକି ରାନ୍ଧିବାକୁ, ମୁଁ ଛେଚିବି ନହେଲେ ବାଟିବି। ବାଟିକି ରାନ୍ଧିଲେ କ'ଣ ତରକାରୀ ଟେଷ୍ଟଟା ଭଲ ଲାଗେ। ଏବେ ମୁଁ ପନିପରିବା ପକେଇଦେଲି। ତାପରେ ଆମର କଷି ପାଣି ମରିବା ଯା ସେ ତରକାରୀଟାକୁ ଆମେ ପାଣି ମରିବା ଯାଏ ପନିପରିବା ଆମେ ଟିକେ ଜାଳ ଦେଉଥିବା। ତ ଭିଡ଼ିଓରେ ସିନା ଆମେ ସର୍ଟ ସର୍ଟ ଦେଖେଇ ଦେଉଛୁ, କିନ୍ତୁ ରୋଷେଇ କରିବା ସମୟରେ ବହୁତ ଟାଇମ୍ ଲାଗେ। ହଁ, ଏବେ ଆମେ ମାଉସୀ ଝିଆରୀ ମିଶିକି ରୋଷେଇ କରିବୁ। ମୋର ପନିପରିବା ଟିକେ ସର୍ଟ ହେଲା, ପୁଣି ଥରେ ଫାଳେ ଭେଣ୍ଡା କାଟି ଦେଇକି ପକେଇଦେଲି। ତାପରେ ଆମର ଏବେ ରୋଷେଇ ଚାଲିଛି। ଏବେ ପାଣି ଦେଇଦେଲି, ପାଣି ମରି ଆସେ, ତାପରେ ଆମେ ଚିଙ୍ଗୁଡ଼ି ପକେଇବା। ହେଇ ସିଝି ଆସୁ ଟିକେ। ପାଣି ଟିକେ ବେଶୀ କରିଦେମି। ତଥାପି ଯେତେ ପାଣି ଦେଲି, ତଥାପି ପାଣି ମରି ଶୁଖିଲା ହେଇଗଲା। ଓ ଆପ୍ରି ଅ ଅ ଗୁଲ ଗୁଲ। ଏଇଟା ହେଉଛି ଆମ ଗାଁକୁ ଗୋଟେ ପଡ଼ିଶା ଘର କୁକୁର ଡେଲି ପଳେଇ ଆସୁଛି। ସିଝାଇଲା ନାହିଁ, ତାର ଢାଙ୍କୁଣୀ କାଢ଼ି ଦେଖିଲି। ତାପରେ ସିମି ତ ଘୋଡ଼େଇ ଚାଲିନି ଆଉ ତରକାରୀ ହବା ଯା ଜାଳ ବି ଆମର ସରିଗଲାଣି। ତାପରେ ଲାଷ୍ଟ ଗୋଟେ ନଡ଼ିଆ ଖମ୍ପା ଥିଲା, ତାକୁ ପକେଇଦେଲି। ଚିଙ୍ଗୁଡ଼ି କେତେବେଳେ ପକେଇ ଦେଇଛି, ଆଉ ଭିଡ଼ିଓରେ କ୍ଲିପ୍ ନେଇନାହିଁ। ଏବେ ଆମର ହେଇଗଲା, ପ୍ରସ୍ତୁତ ହେଇଗଲା। ତାପରେ ଆମର ଭଣ୍ଡାଟାକୁ, ତାପରେ ଆମର ତରକାରୀ କ'ଣ ନା ତା ଝୋଳ ଟିକେ ଆଣିକି ଭାତ ଗୋଳେଇ ଦେଲି କୁକୁଡ଼ାଙ୍କ ପାଇଁ। ଆମ କୁକୁଡ଼ା ଭୁକେଇଲେଣି, ବହୁତ ଜୋର ଭୁକେଇଲେଣି, ସେଥିପାଇଁ। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଗଲା। ଲାଲ ଟୁକୁଟୁକୁ ଦେଖାହେଉଛି, ପୁରା ଲାଲ ଟୁକୁଟୁକୁ ଦେଖାଯାଉଛି। ତଥାପି ପାଣି ମରିଗଲା, ମୁଁ କଥା ଶୁଣି। ତଥାପି ଟେଷ୍ଟ, ତରକାରୀଟା କିନ୍ତୁ ଟେଷ୍ଟ ହେଇଥିଲା। ଯେହେତୁ ମୋର ବ୍ୟାଡ଼୍ ଲକ୍, ଶ୍ରାବଣ ମାସ ଚାଲିଛି, ମୁଁ ଏଇ ଘାଣ୍ଟଟା ଖାଇପାରୁନାହିଁ। ରହିଲି, ନମସ୍କାର। ଆଗ ବ୍ଲଗ୍ରେ ଦେଖାଯିବ।